Bapak Joko nakon. Hah? Rotono. Rotono. Ngomong lagi. Minta sana bagi rotono, rotono kok mau jadi apa? Bisa muto-muto iku rongkok. Iya. ହଠାତ୍ ରତନକୁ କହିଲା ପୁଣି ଆପଣ କଟକ ଥାନାରେ ଥିଲେ ବେ? ଆପଣଙ୍କୁ ପାଠ ମିଳୁଥିଲା ଆପଣ ଆସି ଆମ ଘରେ ରହୁଥିଲେ ଆମ ଘରେ ଯୋଉ ମୋଟା ବରକୋଳି ଗଛ ଘରକୋଳି କିଛି ମନେ ପଡେ ସବୁ ଭୁଲି ଯାଇଛ ତାରି ତଳେ ବସି ଚା ପିଉଥିଲ ଲେମନ ଟି ଏତେ କଥା ଗପୁଛି କଣ ମୁଁ ବରକୋଳି ପତ୍ର ଆସି ଦେଖିଦେବେ ବାପା ଏତେ ଚିରନ୍ତୁ ଚିରନ୍ତୁ ପତ୍ର ଚିରନ୍ତୁ ମନେ ପଇଲା ଏ ବାପା ତୋ ବୋଉ ବଞ୍ଚିଛି ନା